ବାବୁ ଗାନ୍ଧୀଜୀର ତିନିଟା ବନ୍ଧର ଅଛି, ଗୋଟିଏ ଚଷମା ପିନ୍ଧିଛି, ଗୋଟିଏ ହେଡ଼ଫୋନ୍ ହେ ତ ଗୋଟେ ଚଷମା, ଗୋଟେ ହେଡ଼ଫୋନ୍ ଆଉ ଗୋଟେ ବର୍ଗର ଖାଉଛି। ଡୋଣ୍ଟ ସ୍ପିକ୍, ଡୋଣ୍ଟ ହିୟର୍ ଆର୍ ଡୋଣ୍ଟ ସି। ବିହାର ବିହାର ବକ୍ସ ଲଗେଇଛି, ଚଷମା ନେସି। ଗୋଟେ ବଢ଼ିଆ କେବିନ୍ଟେ ଅଛି, ଆଉ ଫେମସ୍ ୟୁଟ୍ୟୁବର ମାନଙ୍କର ଫଟୋ ବି ଅଛି, ଦେଖୁଥିବ। ଜାକିର ଖାନ ଚିହ୍ନିଲି, ଆଶିଷ ଚଞ୍ଚଲାନୀ, ଆଉ ଏଇଟା ବିବି କି ପାଇନ, ଏଇଟା ଷ୍ଟାଣ୍ଡ ଅପ୍ କମେଡ଼ିଆନ ଗୋଟେ ବେଲ ଲାଗୁଛି। ଇଣ୍ଟେରିୟର ବହୁତ ବଢ଼ିଆ ଅଛି, ସୁନ୍ଦର ଲାଗୁଛି। ଅଠନାଟା ବସିକରି ଖାଇପାରିବ, ସୁନ୍ଦର ଅଛି। ବୋଲେ ବା ମେନ୍ୟୁ କାଣା ଅଛି ଟିକେ କହିଦିଅ, କାଣା କାଣା ସ୍ପେଶାଲ କିଛି କାଣା ଅଛି? ସ୍ପେଶାଲ ବୋଇଲା ବୋଲେ କି ଆମର ଏଥିରେ ଯେନ୍ତା କି କଲେଜ ଷ୍ଟୁଡେଣ୍ଟ ମାନଙ୍କ ଲାଗି ସ୍ପେଶାଲି ବ୍ରେକଫାଷ୍ଟ ଆଇଟମ୍ ହେଲା, ଯେନ୍ତା କି ଇଡଲି ସାମ୍ବର ବଡ଼ା ନୁ ନେଇକରି ମସଲା ଦୋସା, ସକାଳୁ ଯେନ୍ତା ବ୍ରେକଫାଷ୍ଟ ସକାଳୁ ପାଉ ଭାଜି ବଡ଼ା ପାଉ, ଏଇଟା ନର୍ମାଲ କ୍ୟାଫେ ନୁ ପୁରା ପୁରି ଅଲଗା। ପ୍ରାଇସ ରେ ତ ପୁରା ପୁରି ଚିପେଷ୍ଟ ଆଳୁ ପରାଠା, ନର୍ମାଲ ପରାଠା, ଗୋବି ପରାଠା ୱିଥ ଦହି, ପ୍ଲେନ ପରାଠା ପୁରେ ଟୋର ୱିଥ ଦହି। ଆଚ୍ଛା, ଏଇଟା ତ ବହୁତ ବଢ଼ିଆ ଲାଗୁଛି। ଇନଭେଷ୍ଟମେଣ୍ଟ କେବେ ଓପନିଂ ହେଲା କି? ଓପନିଂଟା କେବେ? ବହୁତ ବଢ଼ିଆ ବଢ଼ିଆ, ଲାଇଫ ସାଇଜ ବି ବଢ଼ିଆ ଲାଗିଛି। ଜୋକର ଥିମ୍ଟେ ଅଛି, ସିଆଡ଼େ ୟୁଟ୍ୟୁବର ମାନଙ୍କର ଲାଗିଛି, ନାଇଁ ଭାବବାଟା ଏତିକି ବହୁତ ବଡ଼ କଥା। ଏଇଟା ଅଛେ ପଞ୍ଚାୟତ କଲେଜ ପାଖେ, ଆଉ ସକାଳୁ 9 ବଜେରୁ ବୋଧେ ଖୋଲା ହେଉଛି, ଆଉ ସନ୍ଧ୍ୟା 9 ବଜେ ତକ୍, 9-10 ବଜେ ତକ୍ ବି, 11 ବଜେ ତକ୍ ବି ଖୋଲା ରହୁଛେ। ଆସନ୍ ଭାଇ ଆଉ ଟେଷ୍ଟ କରୁନ୍, ବହୁତ ବଢ଼ିଆ। ଏବେ ନୂଆ ଖୋଲିଛି ତ ଆଇଟମ୍ସ ମେନ୍ୟୁସ୍ ସବୁ ଫେର୍ ବଢ଼ବା, ଆଉ ଇଣ୍ଟେରିୟର ଏନ୍ତା ଅଛେ, ବସ୍ବାର୍ ଲାଗି ବହୁତ ବଢ଼ିଆ।
ଲାଗେ ଭଲ ଅଛି।